ଦଶପଙ୍ଗୀ ପଞ୍ଚାୟତର ଏମ୍ଜିଏନ୍ଆର୍ଆଇ ଯିଏ ଦୁର୍ନୀତିର ଆଉ ଏକ ଫର୍ଦ୍ଦ। କେମିତି ମିଳିମିଶି ଲୁଟିଛନ୍ତି ସାଧାରଣ ଲୋକଙ୍କ ଟଙ୍କା। ଦେଖନ୍ତୁ ଏହି ପାର୍କକୁ, କାମ ହୋଇଛି 30%, କିନ୍ତୁ 70% ଟଙ୍କା ଉଠାଣ ହୋଇଛି। କାମ ନକରି ଫଲ୍ସ ବିଲ୍ କରି 20 ଲକ୍ଷ ଟଙ୍କାରୁ 17 ଲକ୍ଷ ଟଙ୍କା ଉଠାଣ ସରିଛି। ବିଡିଓ, ଜେଇ, ଜିଆର୍ଏସ୍ ଓ ସରପଞ୍ଚଙ୍କ ସ୍ୱାମୀ ଏତେ ଟଙ୍କା ଫଲ୍ସ ବିଲ୍ କରି ହରିଲୁଟ୍ କରିନାହାନ୍ତି ତ? କୁଶପଙ୍ଗୀ ପଞ୍ଚାୟତର ପାର୍କ ଏମ୍ଜିଏନ୍ଆର୍ଆଇ ଯିଏ ଯୋଜନାରେ 2ଟି ପର୍ଯ୍ୟାୟରେ କାମ ହେବାକୁ ଆସିଥିଲା 20 ଲକ୍ଷ ଟଙ୍କା, ଟଙ୍କା ଉଠାଣ ହୋଇଛି 17,04,710 ଟଙ୍କା, ଯାହା ଦସ୍ତାବିଜରୁ ସ୍ପଷ୍ଟ ପ୍ରମାଣ ମିଳିଛି। କିନ୍ତୁ ପାର୍କ କାମ ମାତ୍ର 30% ହୋଇଛି। କିଭଳି ସାଧାରଣ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଟଙ୍କା ହରି ଲୁଟ୍ ଚାଲିଛି? ଏଥିରେ ରାଇଟ୍ ଫ୍ରମ୍ ଦି ପୋଷ୍ଟ ଅଫ୍ ଭିଡ଼ିଓ ଟିଲ୍ ଲାଷ୍ଟ ମ୍ୟାନ୍, ଯେଉଁମାନେ ପିଅନ୍ ଅଛନ୍ତି, ଏ ସମସ୍ତଙ୍କର ଗୋଟାଏ ମିଲି ଭଗତରେ ଏ ଦୁର୍ନୀତି ହେବ। ଏଥର ଜଣଙ୍କୁ ଫେଡ଼ିଦେଲେ ଦୁର୍ନୀତି ହେବନି। ତେଣୁ ଆଖି ବୁଝିକି କହିହେବ ଯେ ମନରେଗା କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଜଣଙ୍କୁ ଦୋଷ ଦେଲେ ଚଳିବ ନାହିଁ। ଏଥିରେ ସମସ୍ତଙ୍କର ଇନଭଲ୍ଭମେଣ୍ଟ ଅଛି, ଏଥିରେ ଦୁଇମତ ହେବାର କିଛି ନାହିଁ। ଏବଂ ଯେଉଁ କ୍ରାଇମ୍ ହେଉଛି, ଏଥିରେ ଯଦି ଆପଣ ଇଣ୍ଡିଆନ୍ ପେନାଲ୍ କୋଡ଼୍ ଖୋଜିବେ, ସେଥିରେ ସେକ୍ସନ୍ 409 ଅଛି, ସେମାନଙ୍କୁ ଦଣ୍ଡ ହେବ। ଏବଂ କାହିଁକିନା ସେମାନେ ବ୍ରିଚ୍ ଅଫ୍ ଟ୍ରଷ୍ଟ କରୁଛନ୍ତି, ଏଇଟା ହେଲା ପବ୍ଲିକ୍ ମନି। ପବ୍ଲିକ୍ ମନିଟାକୁ ଟ୍ରଷ୍ଟ ଦାୟିତ୍ୱରେ ଅଛନ୍ତି ସରକାରୀ କର୍ମଚାରୀମାନେ, ଏବଂ ସେମାନେ ଯଦି ଏଇ ଟ୍ରଷ୍ଟର ମନିଟାକୁ ଠିକ୍ ବାଟରେ ନ ଲଗେଇକରି ନିଜ ପକେଟ୍ରେ ଆତ୍ମସାତ କଲେ, ତାହେଲେ 409 ଆଟ୍ରାକ୍ଟ ହେବ, ଏଥିରେ ଦୁଇମତ ହେବାର କିଛି ନାହିଁ। କୁଶପଙ୍ଗୀ ପଞ୍ଚାୟତରେ ଏମ୍ଜିଏନ୍ଆର୍ଆଇଜିଏ ସ୍କାମ୍ ନେଇ ପ୍ରମାଣ ମିଳିବା ପରେ ହଠାତ୍ 2 ଦିନ ତଳେ ଜେଇ ରବୀନ୍ଦ୍ରନାଥ ସିଂହଙ୍କୁ ବଦଳି କରାଯାଇଛି। କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା ଏମ୍ଜିଏନ୍ଆର୍ଆଇଜିଏ ମହାଦୁର୍ନୀତିରେ ହାତ ଥିବା ଚର୍ଚ୍ଚା ଥିବାବେଳେ କିଭଳି ଡମପଡ଼ା ବିଡିଓଙ୍କ ସହ ଅତି ନିବିଡ଼ ଭାବେ ଫଟୋ ଉଠାଇଛନ୍ତି, ଦେଖନ୍ତୁ। ଏହି ଦୁର୍ନୀତିର ଜେଇଙ୍କ ବ୍ୟତୀତ ବିଡିଓଙ୍କର ହାତ ଥିବା ନେଇ ଅଭିଯୋଗ ହୋଇଛି। କୁଶପଙ୍ଗୀ ପଞ୍ଚାୟତରେ ହୋଇଥିବା ବ୍ୟାପକ ହରିଲୁଟ୍ ବିରୁଦ୍ଧରେ କଂଗ୍ରେସ ଗଣଧାରଣା ଆରମ୍ଭ କରିଛି। ସରପଞ୍ଚଙ୍କ ସ୍ୱାମୀ ନୁହନ୍ତି, ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ବିଡିଓ ଜେଇ ଜିଆର୍ଏସ୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ଆମର ଏଥିରେ ଗୋଟେ ଦାବି କାଲି ବି ଥିଲା, ଆଜି ବି ରହିଛି, ଆଗକୁ ମଧ୍ୟ ରହିବ। ଆମର ଦାବି ହେଲା ଏଇଆ ଯେ ଯେଉଁ ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀମାନେ, ବ୍ଲକର କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବି ନିଆଗଲା ନାହିଁ। ତା ସହିତ ଆମର ଗୋଟେ ଆଉ ଗୋଟେ ଫଟୋ ପ୍ରମାଣପତ୍ର ଆମ ପାଖରେ ମିଳିଛି, ଯେଉଁଥିରେ ଆପଣ ଦେଖିବେ ଗୋଟିଏ ସରପଞ୍ଚ ଏବଂ ଜଣେ ସରପଞ୍ଚଙ୍କର ସ୍ୱାମୀ କିପରି ଭାବରେ ବ୍ଲକର ବିଡିଓଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ମଧ୍ୟରେ ମୁହୂର୍ତ୍ତ ଭିତରେ ସମୟ କଟେଇଛନ୍ତି, ଯେଉଁଟାକି ଆପଣଙ୍କୁ ଆମେ ସେ ଫଟୋ ମଧ୍ୟ ପ୍ରମାଣ ଭାବରେ ଦେଇପାରିବୁ। ତେଣୁ ସେଥିପାଇଁ ଏ ମହାଦୁର୍ନୀତି ହେଇଛି ବିଡିଓଙ୍କର, ସେମାନଙ୍କ ସହିତ ଯେଉଁ ଆନ୍ତରିକ ସମ୍ପର୍କ ରହିଛି, କେବଳ ତା ସେ ବିଡିଓ ହେଉଛନ୍ତି ଏଥିରେ ମୁଖ୍ୟ ଦାୟୀ। ଆଉ ଆମେ ଜିଲ୍ଲାପାଳଙ୍କର ଏଥିରେ ହସ୍ତକ୍ଷେପ ନିଶ୍ଚିତ ରୂପେ ଆଶା କରୁଛୁ, ସେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଆମ ଦାବି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦାବି ଆମର ଏହା ହେଲା, ସେମାନେ କେବେ ଆରେଷ୍ଟ ହେବେ ଆଉ ସେମାନଙ୍କଠୁ କେବେ ସରକାରଙ୍କ ପଇସା ଯେଉଁ ହଡ଼ପ କରିଛନ୍ତି ତାଙ୍କଠୁ କେବେ ରିକଭରି ହେବ ଆଉ ସେମାନେ କେବେ ଆରେଷ୍ଟ ହେବେ। ଏଥିରେ ଆମର ସମ୍ପୃକ୍ତ ଆତ୍ମବନ୍ଧୁ ଲେଙ୍କା ଡମ୍ପଡ଼ା ବିଡ଼ିଓ, ସିଏ ମଧ୍ୟ ତାଙ୍କ ସହିତ ସଲାସୁତୁରା। କେମିତି ଆମେ ବାର ବାର ଅଭିଯୋଗ ଦେଲୁ, ସେ କିଛି ଷ୍ଟେପ୍ ନେଲେନି। ଏବଂ ସେଇ ପଞ୍ଚାୟତର ବିଏଲ୍ଡବ୍ଲୁ ଯିଏ ବରମ ଯେଉଁ ଆମର ତାଳବସ୍ତାରେ, ସେଇ ଫେରେ କୁଶପଙ୍ଗୀରେ ବିଡ଼ିଓଙ୍କ ପାଖକୁ ଆମେ ଯେତେବେଳେ ଆସିଲୁ ଅଭିଯୋଗ ଧରିକି, ସିଏ କେବେ ଆମ ଅଭିଯୋଗ ଗ୍ରହଣ କଲେ ନାହିଁ। ସିଏ ସେ ଗେଟ୍ ଭିତରେ ରହିବେ, ଆମେ ଯେତେବେଳେ ଆସିଲେ ଆସିକି ସେ ତାଳବସ୍ତ ସରପଞ୍ଚ, ଦୋଳଣାପୁର ସରପଞ୍ଚ, ପାଥପୁର ସରପଞ୍ଚ ଏମାନେ ସବୁ ବସିକି ସେଠି ଗୋଟେ ଆଡ଼ା ଜମେଇଥିବେ, ସେ ପବ୍ଲିକ କଥାଟି ଶୁଣନ୍ତିନି। ତେବେ ଏ ସମ୍ପର୍କରେ ବିଡ଼ିଓ ଜେଇ କିମ୍ବା ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନି।